ଛୋଟ ଗୋଦାମରେ ଭୟାନକ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ଝୋଟ ନଷ୍ଟ। କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ଗାଁରେ ଥିବା ଏକ ଝୋଟ ଗୋଦାମରେ ଅଚାନକ ଅଗ୍ନିକାଣ୍ଡ। ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗାଁର ଛୋଟ ବ୍ୟବସାୟୀ ଭୀମ ସାହୁ ଓ ଅର୍ଜୁନ ସାହୁଙ୍କ ଏହି ଗୋଦାମ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଠାରେ ଲକ୍ଷାଧିକ ଟଙ୍କାର ଝୋଟ ମହଜୁଦ ଥିବାର ସୂଚନା ମିଳିଛି। ଏହି ଗୋଦାମ ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖି ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରାଯାଇଥିଲା, ତେବେ ଲକ୍ଷାଧିକ ଟଙ୍କାର ଝୋଟ ସମ୍ପୂର୍ଣ୍ଣ ଜଳିଯାଇଛି ବୋଲି ଆକଳନ କରାଯାଉଛି। କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।